ତ ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିବି, ଫାଇନାଲି ମୋ ପାଖକୁ ବି ଗୋଟେ ଭିଆଇର ସିମ୍ ଆସିଯାଇଛି। ମୁଁ ଏ ଭିଆଇ ସିମ୍କୁ କେମିତି ଆଣିଲି, ତ ଯଦି ଆପଣମାନେ ଭିଆଇ ସିମ୍ ନେବା ପାଇଁ ଚାହୁଁଛନ୍ତି, ତ ଆପଣମାନେ କେମିତି ନେବେ, ଯଦି ଆପଣମାନେ ଭିଆଇ ୟୁଜ୍ କରନ୍ତି, ଆପଣମାନଙ୍କୁ କ'ଣ ସବୁ ବେନିଫିଟ୍ ମିଳିବ, ତ ସବୁକିଛି ଆଜି ଭିଡ଼ିଓରେ ଆମେ କମ୍ପ୍ଲିଟଲି ଡିସ୍କସ୍ କରିବା। ତ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଗୋଟିଏ ରିକ୍ୱେଷ୍ଟ, ଯଦି ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ଡେଫିନେଟଲି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଏବଂ ଆପଣଙ୍କ ଫ୍ରେଣ୍ଡସ୍, ରିଲେଟିଭ୍ରେ ଯେତେ ଜଣ ବି ଲୋକ ଅଛନ୍ତି, ସମସ୍ତଙ୍କୁ ସେୟାର କରିକି ଜଣାଇଦେବେ। ଆପଣମାନଙ୍କୁ କହି ରଖୁଛି, ତ ଭିଆଇ ସିମ୍ର ଏତେ ଫାଇଦା ଦେଉଛି ବର୍ତ୍ତମାନ, ଯେଉଁଟାକି ଏୟାରଟେଲ୍ ଆଉ ଜିଓ କେବେ ବି ଦେବେନି। ଆପଣମାନଙ୍କୁ ଏଇଟା ମୁଁ ଗ୍ୟାରେଣ୍ଟି ମାରିକି କହିବି। ତ ଭିଆଇ ସିମ୍ ନେଟୱାର୍କ ଯଦି ଆପଣଙ୍କ ଏରିଆରେ ସବୁକିଛି ଷ୍ଟ୍ରଙ୍ଗ ଅଛି ଏବଂ ଆପଣମାନଙ୍କର ଘର ଭିତରକୁ, ଘର ବାହାରକୁ 4G available ହେଇଯାଉଛି, ତ ଆଜିର ଭିଡ଼ିଓଟି ଆପଣମାନଙ୍କୁ ବହୁତ ସାରା ହେଲ୍ପ ମିଳିବ। ଆପଣମାନଙ୍କୁ ଫାଷ୍ଟଲି କହିବାକୁ ଚାହୁଁଛି, ଆପଣମାନେ ଭିଆଇ ସିମ୍ ପାଇବେ କେମିତି? ଆପଣମାନେ ସମସ୍ତେ ଜାଣିଥିବେ, ଆପଣମାନଙ୍କର ନିୟରେଷ୍ଟ ମାର୍କେଟକୁ ଯିବେ, ସେଠି ଆପଣମାନେ ଦେଖିବାକୁ ପାଇବେ ଛତା ଲଗେଇକି କିଛି ଭାଇମାନେ ବସନ୍ତି, ଯେଉଁଟାକି ସେମାନେ ଭିଆଇ ସିମ୍କୁ ପୁରା ଫ୍ରି, ମାନେ ଭିଆଇ ସିମ୍କୁ ପୁରା ଫ୍ରିରେ ବିକିଥାନ୍ତି ଆପଣମାନଙ୍କୁ। ଆପଣମାନେ ସେଇଠିକି ଯିବେ, ଆପଣମାନେ ଫାଷ୍ଟଲି ଗୋଟେ ନୂଆ ସିମ୍ ପରଚେସ୍ କରିବେ, ଯେଉଁଟାକି ପୁରା ଫ୍ରିରେ ଆପଣମାନଙ୍କୁ ମିଳିଯିବ, ଯେଉଁଟାକି ଆଧାର, କିଛି ଡକୁମେଣ୍ଟ ଲାଗୁନି। ଆପଣମାନେ ସିମ୍ପଲି ଆପଣମାନଙ୍କର ଆଧାର କାର୍ଡ଼ ଦେଇପାରିବେ ଏବଂ ଅଲ୍ଟରନେଟ୍ ନମ୍ବର ଗୋଟେ ଦେଇପାରିବେ, ଯେଉଁଟାକି 30 ମିନିଟ୍ ଭିତରେ ସିମ୍ ଆକ୍ଟିଭ୍ କରିକି ଆପଣମାନଙ୍କୁ ସେ ଦେଇଦେବେ। ଆପଣମାନେ କ'ଣ କରିବେ? ସେଇ ସିମ୍କୁ ଆପଣମାନେ ଗୋଟେ 4G ହ୍ୟାଣ୍ଡସେଟ୍ରେ ଅପଲୋଡ଼ କରିବେ, ଯେଉଁଟାକି ଆପଣମାନେ ଯଦି ନ୍ୟୁ ସିମ୍ ଆଣୁଛନ୍ତି, ତ ଆପଣମାନଙ୍କୁ 349ର ଗୋଟେ ପ୍ୟାକ୍ ମିଳିଯିବ, ଯେଉଁ ପ୍ୟାକ୍ରେ ଆପଣମାନଙ୍କୁ ପୁରା, ଏଠି ମଧ୍ୟ ଲେଖାଯାଇଛି, ଆପଣମାନେ ଦେଖିପାରୁଥିବେ, ପୁରା 4G ଏବଂ 5G ପୁରା ଅନଲିମିଟେଡ଼ ନେଟ୍ ରହିବ। ଆପଣମାନଙ୍କୁ କହି ରଖୁଛି, ତ ଯଦି ଆପଣମାନଙ୍କର 5G available ଅଛି, ତ ଆପଣମାନଙ୍କୁ ତ ବହୁତ ସାରା ବେନିଫିଟ୍ ମିଳିବ। କିନ୍ତୁ ଯଦି ବି ଆପଣଙ୍କ ଏରିଆରେ ଭିଆଇର 5G network ନାହିଁ, 4G network ଅଛି, ମୁଁ ଆପଣମାନଙ୍କୁ ଗ୍ୟାରେଣ୍ଟି ମାରିକି କହିବି, ଜିଓରେ 4Gରେ ଯେତିକି ସ୍ପିଡ଼ ଦେଉନଥିବ, ଜିଓ 5G ଯେତିକି ବି ସ୍ପିଡ଼ ଦେଉନଥିବ, କିନ୍ତୁ ଭିଆଇ ତାକୁ ପୁରା ଟକ୍କର ଦେବ, ଯେଉଁଟାକି 4G ନେଟୱାର୍କରେ। କେବେ ଭିଆଇ ସିମ୍କୁ ନିଜେ ଗୋଟେ ଫ୍ରିରେ ସିମ୍ ଆଣିକି ଟେଷ୍ଟ କରନ୍ତୁ, ଆପଣଙ୍କ ନିୟରେଷ୍ଟ ଏବଂ ଇନଡୋର, ଆଉଟଡୋରରେ କେମିତି କ'ଣ ନେଟୱାର୍କ ଆସୁଛି। ଯଦି ଭିଆଇରେ ନେଟୱାର୍କ ସବୁକିଛି ଷ୍ଟ୍ରଙ୍ଗ ରହିଲା, ଆପଣଙ୍କ ପର୍ସନାଲ ନମ୍ବରକୁ ମଧ୍ୟ ଆପଣମାନେ ପୋର୍ଟିଂ କରିପାରିବେ, ଯେଉଁଟାକି ଭିଆଇକି ସେଇଟା ବି ସେ ଫ୍ରିରେ କରିଦେଉଛି, ଯେଉଁଟାକି 2ରୁ 3 ଦିନ ଭିତରେ ସେଇଟା ଆକ୍ଟିଭ୍ ହେଇଯିବ। ଆକ୍ଟିଭ୍ ହେଲା ପରେ 349ର ସେ ଗୋଟେ ଆପଣମାନଙ୍କୁ ପ୍ୟାକ୍ ଦେବ, ଯେଉଁଟାକି ପୁରା ଅନଲିମିଟେଡ଼ ରହୁଛି 4G। ତ ଆପଣମାନେ ବିନା କୌଣସି ବାଧାରେ 4G internet ପୁରା ଅନଲିମିଟେଡ଼ ୟୁଜ୍ କରିପାରିବେ। ତ ଫାଇଦା ଏଇଠି ରହିଲା, ଯେଉଁମାନଙ୍କର ତ 5G handset ଅଛି, ସେମାନେ ଜିଓରେ କିମ୍ବା ଏୟାରଟେଲ୍ରେ 5G unlimited internet ପାଇପାରୁଥିଲେ। କିନ୍ତୁ ଯେଉଁମାନଙ୍କ ପାଖରେ 4G handset ଗୋଟିଏ ଥିଲା, ସେମାନେ ବି ଅନେଇଥିଲେ କି ଆମକୁ 4G କେଉଁ କମ୍ପାନୀ ଯଦି ଅନଲିମିଟେଡ଼ ଦେଇଦିଏ ତ ଭଲ। ଆପଣମାନେ କହିବେ, ଏୟାରଟେଲ୍ ତ 4G ବି ଅନଲିମିଟେଡ଼ ଏବେ ଦେଉଛି। କିନ୍ତୁ ମୁଁ କହିବି, ଆପଣମାନେ ଏୟାରଟେଲ୍ ଆଉ ଭିଆଇକୁ କମ୍ପେୟାର କରିକି ଦେଖନ୍ତୁ, ତ ଭିଆଇ 100% ଫାଷ୍ଟ ରହିବ। ତ ଇଏ ଥିଲା ଭିଆଇ ସିମ୍କୁ ନେଇକି କିଛି ଅପଡ଼େଟ୍, ଯେଉଁଟାକି ଆପଣମାନଙ୍କ ସହିତ ପୁରା ଫୁଲି ଡିସ୍କସ୍ କରିଥିଲି। ଯଦି ଭିଆଇକୁ ନେଇକି କିଛି ବି ଡାଉଟ୍ ଅଛି, ଆପଣମାନେ ଡେଫିନେଟଲି ମୋତେ କମେଣ୍ଟ ମାଧ୍ୟମରେ କମେଣ୍ଟ କରିବେ, ମୁଁ ଆପଣମାନଙ୍କୁ ରିପ୍ଲାଏ ଦେଇଦେବି। ତ ଦେଖା ହେବ ଗୋଟେ ନେକ୍ସଟ ଇନଫର୍ମେସନ୍ ବାଲା ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ।